ମା ହିଙ୍ଗୁଳା ଅଶ୍ୱମୁଖୀ। ଯାଇଥିଲି ମାତା ତୋର ମନ୍ଦିରକୁ, ଦେଖି ପାରିଲିନି ତୋ ସ୍ୱମୁଖ। ଭାବ ଭକତି ମୋ ରହିଲା କି ଉଣା, ସେ ପାଇଁ କି ମାତା ହେଲୁ ବିମୁଖ। ଭାବ ଭକତି ମୋ ରହିଲା କି ଉଣା, ସେ ପାଇଁ କି ମାତା ହେଲୁ ବିମୁଖ। ଜାଣି ନଥିଲି ମା ତୋ କଥା କାହାଣୀ, ଜଣେଇଲୁ ମାତା ମୋ ମନ ଜାଣି। ଭାବି ପାରୁନାହିଁ କିପରି ଲେଖିବି, ଅଗ୍ନି ମୁଖା ମାତା କଥା କାହାଣୀ। ଭାବି ପାରୁନାହିଁ କିପରି ଲେଖିବି, ଅଗ୍ନି ମୁଖା ମାତା କଥା କାହାଣୀ। ଦିନ ତୋର ନୁହେଁ, ତିଥି ତୋର ନୁହେଁ, ଅର୍ପି ଦେଲୁ ସବୁ ପ୍ରଭୁଙ୍କ ପାଇଁ। ପିତା ପାଇଁ ମାତା ସଦା ସମର୍ପିତା, ଜଗତବାସିଏ ଜାଣ କି ନାହିଁ। ପିତା ପାଇଁ ମାତା ସଦା ସମର୍ପିତା, ଜଗତବାସିଏ ଜାଣ କି ନାହିଁ। ହିଙ୍ଗୁଳାଙ୍କ ଅଗ୍ନି ଲକ୍ଷ୍ମୀଙ୍କ ରାନ୍ଧଣା, ବିମଳାଙ୍କ ବାୟୁ ନେଇ ତ୍ରିଧାରା। କାଳୀ ଲକ୍ଷ୍ମୀ ବାଣୀ ସୁଦୟା କରିଲେ, ହସି ଉଠିବ ଏ ସୁନ୍ଦର ଧରା। କାଳୀ ଲକ୍ଷ୍ମୀ ବାଣୀ ସୁଦୟା କରିଲେ, ହସି ଉଠିବ ଏ ସୁନ୍ଦର ଧରା। ଚୈତ୍ର ଚତୁର୍ଦ୍ଦଶୀ ତିଥିରେ ମା ଅବତରନ୍ତି ଅଗ୍ନି ରୂପୀ, ଆବିର୍ଭୂତ ହୁଅନ୍ତି। ତାଳଚେର ଗଡ଼ର ହିଙ୍ଗୁଳା ମା ଅଗ୍ନି ରୂପୀ ଅଶ୍ୱମୁଖୀ ଶ୍ରୀକ୍ଷେତ୍ରର ଅଗ୍ନିଶକ୍ତି। ବିସ୍ମୟର କଥା, 9 ଦିନ ବ୍ୟାପୀ ଯାତ୍ରାର 9 ଦିନ ଆଗରୁ ମା ଦେହୁରୀଙ୍କୁ ସ୍ୱପ୍ନରେ ଦୃଶ୍ୟ ହୁଅନ୍ତି। ଦେହୁରୀଙ୍କୁ ଦୃଶ୍ୟମାନ ହେବା ପରେ ଯାତ୍ରା ପାଇଁ ପ୍ରସ୍ତୁତି ପର୍ବ। ତାଳଚେରର ଗୋପାଳଗଡ଼ଠାରେ ମା ହିଙ୍ଗୁଳାଙ୍କ ମନ୍ଦିର। ଭକ୍ତମାନଙ୍କୁ ବହୁ ଦୂରରୁ ସୁଉଚ୍ଚ ମନ୍ଦିରର ନେତ ଦୃଶ୍ୟମାନ ହୁଏ। ସିଙ୍ଗଡ଼ା ନଦୀର ତୀର ହେଉଛି ମାଙ୍କ ନିବାସ ସ୍ଥଳ। ନଳରାଜାଙ୍କୁ ନେଇ ପରମ ପାବନୀ ମା ହିଙ୍ଗୁଳାଙ୍କ ପ୍ରାଚୀନ ଇତିହାସ। ମା ହିଙ୍ଗୁଳା ପ୍ରତ୍ୟହ ନଳରାଜାଙ୍କ ସହ ମିଶି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ପୁରୀ ଯାଆନ୍ତି, ଆଉ ଶ୍ରୀକ୍ଷେତ୍ରର ସନ୍ଧ୍ୟା ଧୂପ ପରେ ସ୍ୱସ୍ଥାନକୁ ଫେରି ଆସନ୍ତି। ଦୂର ପଥ ଅତିକ୍ରମ କାଳରେ ମା ବିଶ୍ରାମ ନିଅନ୍ତି ଗୋପାଳଗଡ଼ରେ। ସମୟକ୍ରମେ ମା ବାଛି ନିଅନ୍ତି ତାକୁ ସ୍ୱସ୍ଥାନ ଭାବରେ। ଲୋକ କଥା ନେଇ ଆଜି ବି ମା ଯାଆନ୍ତି ଜଗନ୍ନାଥ ଦର୍ଶନାର୍ଥେ ପୁରୀ। ଆଉ ମାଙ୍କ ଅନୁପସ୍ଥିତିରେ ମାଙ୍କ ଦୁଇ ପାର୍ଶ୍ୱଦେବୀ କରଣେଇ ଆଉ ଘଣ୍ଟେଶ୍ୱରୀ ଭକ୍ତଙ୍କ ହାରି ଗୁହାରି ବୁଝନ୍ତି। ମା ପୁରୀ ଫେରି ଦୁଇ ପାର୍ଶ୍ୱଦେବତୀଙ୍କୁ ସବୁ ପଚାରନ୍ତି ଭକ୍ତମାନଙ୍କର ସାରା ଦିନର ଦୁଃଖ ସୁଖ କଥା। ଏହି ପୀଠରେ ଅନ୍ଧାରେଶ୍ୱର ଶିବ ଆଉ ମା ଅନ୍ଧାରେଶ୍ୱରୀ ମଧ୍ୟ ଅଛନ୍ତି। ଉଭୟ ଅନ୍ଧକାରରେ ରହୁଥିବାରୁ ଅନ୍ଧାରେଶ୍ୱର ଆଉ ଅନ୍ଧାରେଶ୍ୱରୀ ନାମରେ ଖ୍ୟାତ। ସେଠି ପ୍ରଦୀପ ଜଳେନା, ହେଲେ ଚୈତ୍ର ଚତୁର୍ଦ୍ଦଶୀ ତିଥିରେ ପ୍ରଦୀପ ଜଳିଥାଏ ସେଠି। ଏହିପରି ଅନେକ ପୁରାଣ କଥା ନେଇ ମା ହିଙ୍ଗୁଳାଙ୍କ ଜ୍ୟୋତିପୀଠର ଅସରନ୍ତି କଥା। ନମସ୍ତେ ମଙ୍ଗଳମୟୀ ଜଗତ କଲ୍ୟାଣୀ, ତୁହି ମାତା ଆଦିଶକ୍ତି ତୁହି ନାରାୟଣୀ। ନମସ୍ତେ ମଙ୍ଗଳମୟୀ ଜଗତ କଲ୍ୟାଣୀ, ତୁହି ମାତା ଆଦିଶକ୍ତି ତୁହି ନାରାୟଣୀ।